ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମୋ ଛାତ ବଗିଚାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏକଦମ୍ ସକାଳ ସମୟ ଏବେ ମୁଁ ମୋ ଛାତ ବଗିଚାରେ ଅଛି କିଛି ପରିବା ତୋଳିବା ପାଇଁ ଆସିଛି ପରିବା ତୋଳିବା ପୂର୍ବରୁ ଫୁଲ କ'ଣ ହେଇଛି ଟିକେ ଦେଖିନେବା ଯେତେ ଯାହା ବାଡ଼ିରେ ପରିବା ଗଛ ଲଗାଇଲେ ପରିବା ତୋଳିଲେ ମଧ୍ୟ ତା ପାଖରେ ଫୁଲ ଗଛ ଥିବା ନିହାତି ଦରକାର ଫୁଲ ନ ଦେଖିଲେ ମନ ଟିକିଏ ଶାନ୍ତି ଲାଗେନି ବାଇଗଣଟା କେତେ ବଢ଼ିଆ ବାଇଗଣ ହେଇଛି ଦେଖନ୍ତୁ ଭେଣ୍ଟି ମଧ୍ୟ କିଛି ଭଲ ଭାବରେ ବାହାରିବ ସବୁ କିଛି ପରିବାରୁ କିଛି କିଛି ଆଜି ବାହାରିବ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ବାହାରୁଛି ବାଇଗଣ ତୋଳି ସାରିବା ପରେ ବର୍ତ୍ତମାନ ଭେଣ୍ଡି ଗଛ ପାଖକୁ ଆସିଲି ଭେଣ୍ଡି ଗୋଟେ ଏମିତି ପରିବା ତାକୁ ସବୁଦିନ ତୋଳିବାକୁ ପଡ଼ିଥାଏ ସବୁଦିନ କିଛି ନା କିଛି ଭେଣ୍ଡି ବାହାରିଥାଏ କହିଲେ ଚଳେ ସବୁଦିନ ନହେଲେ ମଧ୍ୟ ମଝିରେ ଗୋଟେ ଦିନ ଗ୍ୟାପ୍ରେ ଭେଣ୍ଡି ବାହାରିଥାଏ ଦଶ ବାରଟା ଭେଣ୍ଡି ଗଛ ଯଦି ଲଗାଇବେ ତାହେଲେ ଗୋଟିଏ ଛୋଟ ପରିବାର ପାଇଁ ବହୁତ ବଢ଼ିଆ ଭାବରେ ଭେଣ୍ଡି ବାହାରିଯିବ ଭେଣ୍ଡିକୁ ଦୁଇ ତିନି ଥର ତୋଳିକି ତାକୁ ଏକାଠି କରିକି ମୁଁ ଫ୍ରିଜରେ ରଖିନିଏ ତାପରେ ଯେତେବେଳେ ତରକାରୀ କରେ ବହୁତ ଗୁଡ଼ାଏ ଭେଣ୍ଡି ହେଇଯାଏ ଭେଣ୍ଡି ତୋଳି ସାରିଲା ପରେ ବର୍ତ୍ତମାନ ଆସିଲି ଗୁଆଁର ତୋଳିବାକୁ ଗୁଆଁର ତ ଗୋଟେ ହାତରେ କେବେ ତୋଳି ହେବନି ଏସବୁ ଛିଣ୍ଡିଯିବ ତେଣୁକରି ଏଗୁଡ଼ିକ ସବୁ ତୋଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଏତିକି ସବୁ ଭେଣ୍ଡି ଗୁଆଁର ଆଉ ବାଇଗଣ ବାହାରିଲା ବର୍ତ୍ତମାନ ଚାଲନ୍ତୁ ଯିବା ଝୁଡ଼ଙ୍ଗ ଗଛ ପାଖକୁ ଝୁଡ଼ଙ୍ଗ ଆଜି ଟିକେ ବେଶୀ ବାହାରିବା ବୋଧେ ଝୁଡ଼ଙ୍ଗ ଗୁଡ଼ିକ ମଧ୍ୟ କିଛି ଶୁଖି ଆସିଲାଣି ଏଇପଟୁ ଏତିକି ଝୁଡ଼ଙ୍ଗ ବାହାରିଲା ସେପଟେ ଆଉ କିଛି ଝୁଡ଼ଙ୍ଗ ଗଛ ଲଗାଇଛି ପରିବାଟା ହେଲା ସେପଟେ ରଖିଛି ଚାଲନ୍ତୁ ଝୁଡ଼ଙ୍ଗ ଗୁଡ଼ାକ ରଖି ନେଇକି ଆସିବି ତାପରେ ଏପଟକୁ ଆସିବି ତୋଳିବି ଏଇପଟ ଗ୍ରୋ ପାଇକରି ଯେଉଁ ଝୁଡ଼ଙ୍ଗ ଲାଗିଛି ଏଥିରେ ବହୁତ ସାରା ଜଉପୋକ ହେଇଯାଇଛନ୍ତି ଏଗୁଡ଼ାକ ତୋଳି ସାରିଲେ ପ୍ରଥମେ ଭଲ ଭାବରେ ଧୋଇବି ପ୍ରତି ଦଶ ଦିନିଆ ଥରେ ମୁଁ ଏଥିରେ ନିମ୍ ଅଏଲ୍ ସ୍ପ୍ରେ କରେ କିନ୍ତୁ ମଝିରେ ମୋର ଯେଉଁ ଦେହ ଖରାପ ପାଇଁ ଟିକିଏ ବଗିଚାକୁ ଆସିପାରିଲିନି ଯାହାଫଳରେ କେତେ ସାରା ଯୌପୋକ ଭର୍ତ୍ତି ହୋଇଯାଇଛନ୍ତି ଦେଖୁଥିବେ ଝୁଡ଼ଙ୍ଗ ଗଛରେ ପ୍ରତି ଆଠ ଦଶ ଦିନିଆ ଥରେ ନିମ୍ ଅଏଲ୍ ସ୍ପ୍ରେ କରିବା ବହୁତ ଜରୁରୀ ଅଲଗା ଲଙ୍କା ବାଇଗଣ ଏମିତି ଗଛରେ ଟିକିଏ ଲେଟ୍ ହେଲେ ଚଳିବ କିନ୍ତୁ ଏଇ ଝୁଡ଼ଙ୍ଗ ଆଉ ଶିମ୍ବ ଏଇଗୁଡ଼ାକରେ ନିହାତି ଭାବରେ ଆପଣ ଆଠ ଦଶ ଦିନିଆ ଥରେ ନିମ୍ ଅଏଲ୍ ସ୍ପ୍ରେ କରିବେ ନଚେତ୍ ଏତେ ସାରା ଯୌପୋକ ମାଡ଼ିଯିବେ ଯେ ଆପଣ ପୁରା ବ୍ୟସ୍ତ ହୋଇଯିବେ ଝୁଡ଼ଙ୍ଗ ଚାରି ପାଞ୍ଚ ଥର ମୁଁ ହାର୍ଭେଷ୍ଟିଂ କରିସାରିଲିଣି ଚାରି ପାଞ୍ଚ ଥର ଝୁଡ଼ଙ୍ଗ ତୋଳିବା ପରେ ଆଉ ସେତେ ଭଲ ଭାବରେ ହୋଇନଥାଏ କିଛି ଗଛ ମଧ୍ୟ ମରିଆସିଲାଣି ପତ୍ର ସବୁ ହଳଦିଆ ପଡ଼ି ଆସିଲାଣି ସେପଟେ ମଧ୍ୟ ଆଉ କିଛି ଝୁଡ଼ଙ୍ଗ ଗଛ ଲଗାଇଛି

କିଛି ବାର ବାଇ ବାର ଗ୍ରୋ ବ୍ୟାଗ୍ରେ ଲଗାଇଥିଲି ଛାତ ଉପରେ ଗୋଟେ ଅଠର ବାଇ ଅଠର ଗ୍ରୋ ବ୍ୟାଗ୍ ଥିଲା ସେଥିରେ ମାଟି ଭରି ହୋଇକି ଥିଲା ସେତେବେଳେ କିଛି ପରିବା ଲଗେଇବାର ନଥିଲା ତେଣୁକରି ସେଥିରେ ଝୁଡ଼ଙ୍ଗ ମଞ୍ଜି ପୋତି ଦେଇଥିଲି କିନ୍ତୁ ସେଥିରେ ଝୁଡ଼ଙ୍ଗ ଗଛ ତ ହେଲା ବହୁତ ବଢ଼ିଆ ଭାବରେ ହେଲା ଆଉ ଥରେ ଦୁଇଥର ଫଳ ହେଲା କିନ୍ତୁ ତାର ରେଜଲ୍ଟ ସେତେ ଭଲ ଆସିଲାନି କିନ୍ତୁ ଏଇ ବାର ବାଇ ବାର ଗ୍ରୋ ବ୍ୟାଗ୍ରେ ଯେଉଁ ଝୁଡ଼ଙ୍ଗଟା ଲଗାଇଥିଲି ଇଏ ବହୁତ ବଢ଼ିଆ ଭାବରେ ଫଳିଲା ଏଥିରୁ ଚାରି ପାଞ୍ଚ ଥର ମଧ୍ୟ ହାର୍ଭେଷ୍ଟ ନେଇସାରିଲିଣି ଇଏ ମାତ୍ର ଦୁଇଟା ଗ୍ରୋ ବ୍ୟାଗ୍ରେ ଝୁଡ଼ଙ୍ଗ ଲାଗିଛି ଆଉ ଏଇଥିରୁ କେତେ ସାରା ଝୁଡ଼ଙ୍ଗ ତୋଳିଲେଣି ଦେଖନ୍ତୁ ପରିବା ଡାଲା ସେପଟେ ରଖିକି ଆସିଛି ଇଏ ମୋ ହାତରେ ମଧ୍ୟ ଧରୁନି ତାକୁ ତଳେ ରଖିନେଲି ବାର ବାଇ ବାର ଗ୍ରୋ ବ୍ୟାଗ୍ ହିଁ ଏ ଝୁଡ଼ଙ୍ଗ ଲଗାଇବା ପାଇଁ ପରଫେକ୍ଟ আগক যে যা ঝুডং লগাইবি এই বাৰ বাই বাৰ গ্ৰ' বেগ্ৰ হি লি ইয়াক বেছি বৰ কুণ্ড দৰকাৰ নাই দেখোন কেতিয়েচাৰা ঝুডং বাৰিলা আজি এতিয়া চবু পৰীক্ষা ছাত বগিচাৰো অমল কলি ইৰ ভেণ্ডি বাইগণ ঝুডংগ ଆଜି ପାଇଁ ଏତିକି ଭିଡ଼ିଓଟି ଯଦି ଭଲ ଲାଗିବ ଗୋଟିଏ ଲାଇକ୍ କରିବେ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି ପୁଣି ଗୋଟିଏ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ ଜୟ ଜଗନ୍ନାଥ ହ୍ୟାପି ଗାର୍ଡ଼େନିଂ